ହ୍ୟାଲୋ ସାଙ୍ଗମାନେ, welcome to Drive with me। ଆଜିର ଟପିକ୍ଟା ହେଉଛି ବହୁତ ଇଣ୍ଟରେଷ୍ଟିଂ। କ୍ରିକେଟ ଇତିହାସରେ ଏଇଭଳିଆ ଆଗରୁ କେବେ ବି ହେଇନଥିଲା ଆଉ ଏହା ପ୍ରଥମ ଥର। ହଁ ବନ୍ଧୁମାନେ, ଏଇ ଟପିକ୍ଟି ମୋ ବ୍ଲଗ୍ଠୁ ଟିକେ ଭିନ୍ନ, କିନ୍ତୁ ଇଣ୍ଟରେଷ୍ଟିଂ ଥିବାରୁ ମୁଁ ଆପଣଙ୍କୁ ଏ ଟପିକ୍ ଉପରେ କହିବାକୁ ଚାହୁଁଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି ଖେଳାଯାଉଥିବା ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଏହି ଘଟଣାଟି ଘଟିଛି। ଘଟଣାଟି ହେଉଛି ଏଇଆ ଯେ ଏଞ୍ଜେଲୋ ମ୍ୟାଥ୍ୟୁସ୍ ଯେତେବେଳେ ପଡ଼ିଆ ଭିତରକୁ ଗଲେ, ସେ ଗୋଟିଏ ମାତ୍ର ବଲ୍ ବି ଖେଳି ନାହାନ୍ତି, ତଥାପି ସେ ଆଉଟ୍ ହେଇଗଲେ। ଏଇଟା ହେଉଛି ବଡ଼ ରୋମାଞ୍ଚକର ବିଷୟ। କ୍ରିକେଟ ଇତିହାସରେ ଏହା ହେଉଛି ପ୍ରଥମ ଥର। ସେଇ ଯୋଗୁଁ ମୁଁ ଭାବିଲି ଟପିକଟା ଟିକେ ନିଆରା ହେଇଥିବାରୁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଜିନିଷଟି ହେଉଛି ଏଇଆ, ଯେପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଏ, ତାପରେ ନେକ୍ସଟ ବ୍ୟାଟ୍ସମ୍ୟାନ୍ଟି 3 ମିନିଟ୍ ଭିତରେ ପଡ଼ିଆକୁ ଓହ୍ଲେଇ କ୍ରିଜ୍ ଭିତରେ ଖେଳ ଆରମ୍ଭ କରିବାକୁ ହୁଏ। ମାତ୍ର ଏଞ୍ଜେଲୋ ମ୍ୟାଥ୍ୟୁସ୍ କିଛି ବିଳମ୍ବରେ ଆସି ଯେତେବେଳେ ତାଙ୍କ ହେଲମେଟଟି ପିନ୍ଧିବାକୁ ଲାଗିଲେ, ଯେ ଜାଣିପାରିଲେ ଯେ ହେଲମେଟଟି ତାଙ୍କର ନୁହେଁ, ଆଉ ଯାହାର। ଆଉ ସେ ଯେତେବେଳେ ଆଉ ଗୋଟେ ହେଲମେଟ ପାଇଁ ଅପେକ୍ଷା କଲେ, ସେତେବେଳକୁ ସମୟ ହେଇଯାଇଥିଲାଣି ଏବଂ ବାଂଲାଦେଶ କ୍ୟାପ୍ଟେନ୍ ଅପୋଜ କରିବାକୁ ଲାଗିଲେ ଟାଇମ୍ ଆଉଟ୍ ବୋଲି। ଯେତେବେଳେ ଏଇ କମ୍ପ୍ଲେନଟି ଅମ୍ପାୟାରଙ୍କ ପାଖକୁ ଗଲା, ସେ ମଧ୍ୟ ଏଞ୍ଜେଲୋ ମ୍ୟାଥ୍ୟୁସ୍କୁ ଆଉଟ୍ ବୋଲି ଡିକ୍ଲେୟାର କରିଦେଲେ। ଏଥିରେ ଏଞ୍ଜେଲୋ ମ୍ୟାଥ୍ୟୁସ୍ ରାଗିଗଲେ ଏବଂ ଅମ୍ପାୟାରଙ୍କୁ ସହିତ ଯୁକ୍ତିତର୍କ କଲେ। ଯାହା ହଉ, କିନ୍ତୁ ବାଧ୍ୟ ହୋଇ ଶେଷରେ ସେ ବହୁତ ମନ ଦୁଃଖରେ ଏବଂ ରାଗରେ ପୁଣି ପାଭିଲିୟନକୁ ଫେରିଗଲେ। ଏହା କ୍ରିକେଟ ଇତିହାସରେ ପ୍ରଥମ ଥର ହେଇଥିବାରୁ, ଘଟଣାଟି ଟିକେ ନିଆରା ହେଇଥିବାରୁ, ରୋମାଞ୍ଚକର ହେଇଥିବାରୁ ମୁଁ ଆପଣଙ୍କ ସହିତ ସେୟାର କଲି। Thank you.